କେନ୍ଦ୍ରାପଡ଼ାରେ ଆଜି ତିନି ତିନୋଟି ଉଦ୍ଘାଟନ ହେଇଛି ବଢ଼ିଆ ବେଳୁଛୁ ଭାଇ ସ୍ଥାନ କୁହନ୍ତୁ ଆହାର କେନ୍ଦ୍ର କୁହନ୍ତୁ ବା ସ୍ମାର୍ଟ ପାର୍କ କୁହନ୍ତୁ ସଂସ୍କୃତି ପାର୍କ ସୋ ତିନିଟା ଏକ ଉଦ୍ଘାଟନ ଆଜି କେନ୍ଦ୍ରାପଡ଼ାବାସୀଙ୍କ ମନରେ ବହୁତ ଖୁସି ଆଣିଦେଇଛି ଆଉ ମୋତେ ଭାରି ଖୁସି ଲାଗୁଛି କି ପାର୍କ ଆଉ ଯେଉଁ ମିଶନ ଶକ୍ତିର ସ୍ପେଶାଲ କ୍ୟାଫେ ଗୋଟେ ଏଠି ହେଇଛି ସୋ ମା ମାନଙ୍କୁ ଆମର ଭଉଣୀମାନଙ୍କୁ ଗୋଟେ ପ୍ରପର ଏନକରେଜମେଣ୍ଟର ଗୋଟେ ବାର୍ତ୍ତା ଏଇଟା ଦିଆହେଉଛି ଗର୍ବର କଥା ଏମିତି ଆହୁରି ଅନେକ ଡେଭଲପମେଣ୍ଟାଲ ୱାର୍କ ସେଠି ହେବା ଦରକାର ହେଉଛି ମ୍ୟୁନିସିପାଲିଟିକୁ ମୁଁ ବର୍ଷେ ହେବନି କିଛି ଦିନ ତଳେ ବି ଆସିଥିଲି ବଟ୍ ହଁ ମୁଁ କେବେ କୌଣସି ଜିନିଷକୁ ପ୍ରଚାର କରିକି ଆସିନାହିଁ ସେଇଟା ହେଉଛି ମୋ ଦୁର୍ଭାଗ୍ୟ ଚେଷ୍ଟା କରିବି ଆସିଲେ ଏଥରକ ପ୍ରଚାର ପ୍ରସାର କଲି ହିଁ ଆପଣମାନେ ମୋତେ ଜାଣିବେ ସ୍ୱପ୍ନ ଦେଖାଇଥିଲେ କେନ୍ଦ୍ରାପଡ଼ା ଆସିବୁ ଲକ୍ଷାଧିକ ଭୋଟ ପାଇଥିଲେ କାହିଁ ସେ ସ୍ୱପ୍ନ କୁଆଡ଼େ ଛଅ ମାସ ରହିଲା ରେଡ୍ କାର୍ଡ ଚାଲିଛି କେନ୍ଦ୍ରାପଡ଼ାରେ ଆପଣ ତାକୁ ମନା କରିବେ କି ପ୍ରଥମ କୁହନ୍ତୁ ନିର୍ବାଚନ ସମୟରେ ଆମେ ପ୍ରତିଶ୍ରୁତି ଦେଇଥିଲୁ ନିର୍ବାଚନ ଜିତିଲା ପରେ କେନ୍ଦ୍ରାପଡ଼ାରେ ରେଳଗାଡ଼ି ଚାଲିବ ପାସେଞ୍ଜର ଟ୍ରେନ୍ ପାଇଁ କି ଯେତେଥର ଆଜ୍ଞା ମୁଁ କହୁନି ମୁଁ ଜିତିଛି ପ୍ରତିନିଧି ହିସାବରେ ଲୋକସଭାରେ ବା ମନ୍ତ୍ରାଳୟ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ତାଙ୍କର ନିର୍ଦ୍ଦେଶକ୍ରମ ଯାହା ଯାହା କରିବା କଥା ନିଶ୍ଚିତ ଭାବରେ କରିଛୁ ଆଉ କେନ୍ଦ୍ରାପଡ଼ାରେ ପାସେଞ୍ଜର ଟ୍ରେନ୍ ଚାଲିବ ବୋଲି ମୁଁ ଯେତିକି ଥର ପ୍ରସ୍ତାବ ଉଠାଇଛି ବା କେନ୍ଦ୍ରାପଡ଼ାରେ ଟପିକ୍ ଉଠାଇଛି ଆପଣ ହୁଏତ ସେଗୁଡ଼ାକୁ ମିସ୍ କରିଯାଇଛି ଆପଣ ମୋର ଦେଖିଦେଇପାରିବେ ମ୍ୟୁନିସିପାଲିଟିକୁ ବୋଧେ ହ୍ୟୁଜ୍ ଆମାଉଣ୍ଟ ମୁଁ ଦେବାକୁ ଚେଷ୍ଟା କରିଛି ଆଣ୍ଡ ଆମର ଏଠି ଚେୟାରପର୍ସନ୍ ଅଛନ୍ତି ସରିତା ବା ତାଙ୍କୁ ବି ଆପଣ ପଚାରିପାରିଲେ ଜାଣିପାରିବେ କି କେନ୍ଦ୍ରାପଡ଼ାର ଯେଉଁ କ୍ଲିନିକ୍କୁ ନେଇକି ଗୋଟେ ଅଲ୍ଟ୍ରା ମଡର୍ଣ୍ଣ ବସ୍ ଗୋଟେ ଆସିଛି ଗ୍ୟାସ୍ ଆଣ୍ଡ ଆଲୋକୀକରଣ ପାଇଁ କି ହେଉ ବିଭିନ୍ନ କ୍ଷେତ୍ରରେ ମ୍ୟୁନିସିପାଲିଟିକୁ ସ୍ପେଶାଲ ଧ୍ୟାନ ଦିଆଯାଉଛି କମ୍ପ୍ୟୁଟର ପାଇଁ ଏଜୁକେସନ ଯେଉଁ ସମୟରେ ଡିଜିଟାଲାଇଜେସନ କଥା ଆମେ ଚିନ୍ତା କରୁଛୁ ସାରା ଭାରତ ବର୍ଷରେ ସେଥିରେ କମ୍ପ୍ୟୁଟର ଏଜୁକେସନର ବହୁତ ଆବଶ୍ୟକତା ରହିଛି ଯଦି କେଉଁଠି ବି ଭ୍ୟାକେନ୍ସି ସେମିତି ରହିଛି ନିହାତି ଆବଶ୍ୟକ ନିହାତି ଆଜ୍ଞା ସେବା କରିବା କାର୍ଯ୍ୟକ୍ରମ ମୁଁ ପ୍ରଚାର ପ୍ରସାର କେବେ ବିଶ୍ୱାସ କରିନାହିଁ ଆଣ୍ଡ ମୁଁ ନ କରିକି ବି କେତେ ଜଣ ହାତ ଜଣକ କିଛି ଜଣ ତାକୁ ଦୀର୍ଘ ତିନି ଚାରି ବର୍ଷ ହେବ କିଛି ଖରାପ ନ କରିକି ସବୁବେଳେ ପ୍ରଚାର ପ୍ରସାର ସେମାନେ ଦାୟିତ୍ୱ ନେଇଛନ୍ତି ମୋର କରିବା ପାଇଁ ଆପଣମାନଙ୍କ ଭଳିଆ ଭଲ ଲୋକ ମୋ ସାଙ୍ଗରେ ଥାଆନ୍ତୁ କେନ୍ଦ୍ରାପଡ଼ା ବାସୀ ଅଛନ୍ତି ତାଙ୍କ ଆଶୀର୍ବାଦ ଅଛି ଯାହା କାମ ମୋର କରିବା କଥା